କହୁଛନ୍ତି ନା ଶୋକ କାତର ବୀର ପାର୍ଥ ବସିଣ ନନ୍ଦୀ ଗୋସରଥ କହନ୍ତି ଛାଡ଼ି ଧନୁଷର କାତରେ କୃଷ୍ଣଙ୍କ ଆଗର। ସଞ୍ଜୟ ଏଠି କହୁଛନ୍ତି ଅର୍ଜୁନ ଏହା କହି ଯୁଦ୍ଧ କ୍ଷେତ୍ରରେ ସର ସହିତ ଗାଣ୍ଡୀବ ଧନୁକୁ ଛାଡ଼ି ଦେଇ ରଥ ଉପରେ ବସିକି ରହିଛନ୍ତି। ଆଜି ପ୍ରଥମ ଅଧ୍ୟାୟର ଶ୍ରୀକୃଷ୍ଣ ବିଷାଦ ଯୋଗ ବିଷୟରେ କହିଲି। ଆପଣମାନେ ଏହାକୁ ଶୁଣନ୍ତୁ। ଏ ଗୀତାକୁ ଶୁଣି ଆପଣମାନଙ୍କର ମନରୁ ଦୁଃଖ ରୋଗ ଚିନ୍ତା ଦୂରେଇ ଯାଉ। ଶେଷରେ ସମସ୍ତଙ୍କର ମଙ୍ଗଳ କାମନା ନିମିତ୍ତ ପ୍ରାର୍ଥନା କରିବା ସେ ଭଗବାନଙ୍କ ନିକଟରେ। ଓಂ ସର୍ବେ ଭବନ୍ତୁ ସୁଖିନଃ सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखभाग् भवेत्। ओम शांति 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 शांति।